ଗୋଷ୍ଠାଷ୍ଟମୀ ଓଡ଼ିଶାର ଏକ ସ୍ୱତନ୍ତ୍ର ଆଉ ନିଆରା ପୂଜା। ଏହି ପୂଜା ଆଦ୍ୟ କାଳରୁ ପାଳନ ହୋଇ ଆସୁଥିବା ବେଳେ ଦିନକୁ ଦିନ ଏହାର ଗୁରୁତ୍ୱ କମିବାରେ ଲାଗିଛି, କିନ୍ତୁ ଏବେ ବି କିଛି ଗାଁ ରହିଛି ଯେଉଁଠି ଗୋମାତାଙ୍କୁ ଗୁରୁତ୍ୱ ଦେବା ସହ ଗୋଷ୍ଠାଷ୍ଟମୀ ଉତ୍ସବ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ପରମ୍ପରା ପ୍ରାଚୀନ କାଳରୁ ଥିବାବେଳେ ଉତ୍କଳୀୟ ପରମ୍ପରାରେ ଗୋପୂଜାର ଅନେକ ମହାତ୍ମ୍ୟ ରହିଛି। ଏଥିପାଇଁ ପୁରପଲ୍ଲୀରେ ପାଳନ ହୁଏ ଗୋଷ୍ଠାଷ୍ଟମୀ। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋମାତାଙ୍କୁ ପୂଜା କରିବାର ଭିନ୍ନ ଭିନ୍ନ ରୀତିନୀତି ରହିଛି। କେଉଁଠି କରାଯାଏ ପୂଜା ତ ଆଉ କେଉଁଠି କରାଯାଏ ବିବାହ ଉତ୍ସବ, କିନ୍ତୁ ଗୋଷ୍ଠାଷ୍ଟମୀ ଉତ୍ସବ କିଛି କମ୍ ସ୍ଥାନରେ ହିଁ ପାଳନ କରାଯାଇଥାଏ। ପ୍ରାୟ 30-35 ବର୍ଷରୁ ଚାଲିଛି ପରମ୍ପରାଟା। ଆମର ଶ୍ରୀକୃଷ୍ଣ ନିଜେ ଗୋ ସେବା କରିକିରି ଗୋଡ଼ ଘରେ ଜନ୍ମ ନେଇଥିଲେ, ସେଇ ପରମ୍ପରାକୁ ଗୋ ରକ୍ଷା ସୁରକ୍ଷା ନିମନ୍ତେ ଆମେ ମଧ୍ୟ ଏଇଟା ପାଳନ କରିବା। ଓଡ଼ିଶା ଆମର ଭାରତ ଗୋଟେ ସଂସ୍କୃତିର ଦେଶ, ତାର ଐତିହ୍ୟ ରକ୍ଷା ପାଇଁ ଆମର ଚାଲିଛି ଆଉ। ହୋଲ୍ ଗାଁ ମକରଚଳ ଗ୍ରାମର ସମସ୍ତ ସଭ୍ୟବୃନ୍ଦ ଏବଂ ଗାଁ କମିଟି, ଗାଁର ଲୋକ ସମସ୍ତେ ମିଶିକିରି ଏଇଟା ଗୋଟେ ସଭା ସମିତି କରି ଏଇ ଆୟୋଜନଟା କେମିତି ହେବ, କ'ଣ କେଉଁ ପ୍ରକାର ହେବ ବସିକି ଗୋଟେ ଡିସାଇଡ଼୍ ହେଉଛି। ତାପରେ ଏଇଟା ଆରମ୍ଭ ଚାଲିଛି, ନାମ ସଂକୀର୍ତ୍ତନ ଚାଲି, ଏସବୁ ଭୋଜନ ଭାଜନ ଅନ୍ନ ଯଜ୍ଞ ଏବଂ ଘୃତ ଯଜ୍ଞ ମଧ୍ୟ ଚାଲିଛି। ଏଇଟା ପରମ୍ପରା ଦୀର୍ଘ 40-45 ବର୍ଷରେ ଚାଲିଛି। ପ୍ରାଚୀନ କାଳରେ ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମଙ୍କୁ ନେଇ ଗାଈ ବାଛୁରୀ ଚରାଇବାକୁ ଯାଇ ଗାଈ ଓ ବଳଦମାନଙ୍କୁ ଆରାଧ୍ୟ ଦେବତା ରୂପେ ପୂଜା କରିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏହାକୁ ପରମ୍ପରା ରୂପେ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗ୍ରାମରେ ଏହି ପୂଜା ସ୍ୱତନ୍ତ୍ର ଆଉ ନିଆରା ରୂପେ ପାଳନ କରାଯାଇଥାଏ। ବର୍ତ୍ତମାନ ଗାଈ ସଂଖ୍ୟା ତ କିଛି ନାହିଁ, ସେହିଦିନ ଗୋମାତାଙ୍କ ସହ ଷଣ୍ଢକୁ ବିବାହ କରାଯାଉଥିବା ବେଳେ ଏହି ଉତ୍ସବ ପାଖାପାଖି 46 ବର୍ଷ ହେବ ଲଗାତାର ପାଳନ କରାଯାଉଛି। ଧର୍ମ ମାସ କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ତଥା ଦୀପାବଳି ଅମାବାସ୍ୟାର 7 ଦିନ ପରେ ପଡ଼ୁଥିବା ତିଥିକୁ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ମକରଝୋଳ ଗ୍ରାମରେ ଏହି ଉତ୍ସବ ନିଆରା ଆଉ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥିବାରୁ ଓଡ଼ିଶା ପାଇଁ ଏହା ଏକ ବିରଳ ବୋଲି କହିଲେ ଭୁଲ ହେବ ନାହିଁ। ଆମର ଏଇ ପର୍ବଟି ଆମର ଯେ ମନୁଷ୍ୟ ବିବାହ ହୁଏ ସେହିପରି ଗାଈମାନଙ୍କର ସେମିତି ଗୋଟେ ବାଛୁରୀ ସହିତ ଗୋଟେ ଷଣ୍ଢର ବାହାଘର କରାଯାଏ। ଆମର ବାହାଘର ହେଲେ ଯେମିତି ଭୋଜିର ଆସର କରାଯାଏ, ସେମିତି ଆମର ଗୋମାନଙ୍କ ପାଇଁ ବୋଲି ଆମର କୁଣ୍ଡା, ଏ ଆମର ଘାସ, ଏସବୁ ତାଙ୍କର ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଏ। ଆଉ ଗୋମାତା ହେଉଛି ଗୋମାତାଙ୍କ ଶରୀରରେ 33 କୋଟି ଦେବତା ବାସ କରନ୍ତି ବୋଲିକିରି ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ସମସ୍ତଙ୍କର ରହିଛି। ସେଥିପାଇଁ ଗୋ ସେବା କଲେ ମନୁଷ୍ୟର ଯାବତୀୟ ଦୁଃଖ ଦୂର ହେବ ବୋଲିକିରି ଲୋକମାନଙ୍କର ବିଶ୍ୱାସ। ଏଠି ଗୋ ବିବାହ ପ୍ରଥା ଥିବାବେଳେ ଏହି ଉତ୍ସବ ଗୋ ଯାତ୍ରା ନାମରେ ପ୍ରସିଦ୍ଧି ଲାଭ କରିଛି। ପରମ୍ପରା ଅନୁଯାୟୀ ମକରଝୋଳ ଗ୍ରାମର ରଙ୍ଗଣୀ ସାହିରେ ସାହି ବାସିନ୍ଦା ଏକତ୍ରିତ ହୋଇ ପିଲାଠୁ ବୁଢ଼ା ସମସ୍ତେ ଗ୍ରାମର ରାସ୍ତା ମଝିରେ ଶ୍ରୀକୃଷ୍ଣଙ୍କୁ ଏବଂ ଗୋମାତାଙ୍କୁ ପୂଜା କରିଥାନ୍ତି। ଏହାପରେ ଆରମ୍ଭ ହୁଏ ବିବାହର ରୀତିନୀତି। ମଣିଷ ବିବାହର ରୀତିନୀତି ସମାନ ପ୍ରକାରେ ଷଣ୍ଢ ଆଉ ବାଛୁରୀର ବିବାହ କରାଯାଏ। ଅଞ୍ଚଳରେ ସେହିଦିନ ଭୋଜି ଭାତରେ ଆସର ସହ ସମସ୍ତଙ୍କ ଭିଡ଼ ଜମୁଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ସରକାରଙ୍କୁ ଦାବି କରାଯାଇଛି। ଆଉ ଗୁହାଳ ଲୋକଙ୍କ ପାଖରେ ନାହିଁ, ଆଉ ତାର ରକ୍ଷଣାବେକ୍ଷଣ ସରକାର ଟିକେ ପ୍ରଚାର ପ୍ରସାର କରିଥିଲେ ହୁଏତ ଲୋକମାନଙ୍କ ମଧ୍ୟରେ ଆଗ୍ରହ। ସରକାର ବହୁତ ପଦକ୍ଷେପ ନେଲେଣି, ଗାଈ ଗୁହାଳ ଆଦର୍ଶ ଗାଈ ଗୁହାଳ ଦେଉଛନ୍ତି, ଆଉ ତଥାପି ଆଉ ଟିକେ ଲୋକମାନଙ୍କୁ ସଚେତନ କଲେ ହୁଏତ ଏଇଟା ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। ଗୋଷ୍ଠାଷ୍ଟମୀ ଉତ୍ସବ ପାଖାପାଖି 46 ବର୍ଷ ହେବ ଏକ ନିର୍ଦ୍ଦିଷ୍ଟ ଗ୍ରାମରେ ପାଳନ କରାଯାଉଥିବା ସତ୍ତ୍ୱେ ପ୍ରଚାର ପ୍ରସାର ଅଭାବରୁ ଓଡ଼ିଶାରେ ଏହି ଉତ୍ସବ ଦିନକୁ ଦିନ ଲୋପ ପାଇଲାଣି। ଗୋମାତାଙ୍କ ଗୁରୁତ୍ୱ ଆଉ ସମାଜରେ ରକ୍ଷଣାବେକ୍ଷଣର ପ୍ରଚାର କରିବା ସହିତ ଗୋଷ୍ଠାଷ୍ଟମୀର ବିଶେଷତ୍ୱ ଲୋକଙ୍କ ପ୍ରଚାର କରାଇଲେ ଏହି ପୂଜା ସାରା ଓଡ଼ିଶାରେ ଧୀରେ ଧୀରେ ଗୁରୁତ୍ୱ ବୃଦ୍ଧି କରିବ। ଦିଗପହଣ୍ଡିରୁ ପପୁ ରଣାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।